सुना सुना ସନ୍ଧ୍ୟାରେ ବାବୁ ଗୋଟେ ବୋଝିକି ଆକା ଯାଇଥିଲେ ଆଉ ବୋଝିରୁ ଫେରିକି ତାଙ୍କୁ ଜାଡ଼ା ବାନ୍ତି ଆକା ହେଇଥିଲେ ଅଧିକା ହେଇଗଲା ତ ଘରୁ କିଛି ବାଟ ଆଗିଗଲା ପରେ ଦେଖିଲେ ଯେ ଆଗରେ ଡମଣା ଚକରେ ଚାକିଂ ଚାଲିଛନ୍ତି ବାଘ ଜଗିଛନ୍ତି ବାଟରେ ତବେ ତ ସେ ଦୁଇ ଜଣ ଯୁବକ ବିନା ହେଲମେଟ ପୋଲିସ ହାତରେ ଧରା ପଡ଼େ ତାକୁ ଆଗରେ ଚାକିଂ ଦେଖିକି ସେମାନେ ଗାଡ଼ି ବୁଲେଇକି ଫେରି ଯାଉଥିଲେ ହେଲେ ସେତେବେଳେ ଅନ୍ଧାରରେ ଲୁଚିଥିବା ଦୁଇ ପୋଲିସ ସେମାନଙ୍କୁ ଲାଠି ଦ୍ୱାରା ଆକ୍ରମଣ କରିଥିଲେ ହଲରେ ଯୁବକ ଦୁଇ ଜଣ ବାଇକ ସହ ତଳେ ପଡ଼ିଯାଇଥିଲେ କଥା ନାଇଁ କିରେ ରତିଙ୍କ ଲାଠିରେ ପୋଲିସ ତଳେ ପଡ଼ନ୍ତି ସାରା ମନେ ପଡ଼େ ଜୀବନଟା ବୋଲେ ପୋଲିସ ଲାଠିରେ ରଥି ଟଳନ୍ତି ଜୀବନଟା ସାରା ମନେ ପଡ଼ନ୍ତି ପୋଲିସ ର ଏମନି ଆକ୍ରମଣ ତ ଆକ୍ଟୁ ନୃଶଂସ କାଜ ଜଘନ୍ୟ ଦୁର୍ଦ୍ଦାନ୍ତ ପୋଲିସ ର ଲାଠି ମାଡ଼ରେ ତନ୍ମୟର ମୁଣ୍ଡ ପାଟି ଯାଇଥିଲା ଆଉ ତା ସାଙ୍ଗର ଓଟ ପାଟିକି ରକ୍ତ ବାହାରୁଥିଲା ଦୁଇ ଜଣ ଯାକ ରକ୍ତାକ୍ତ ହେଇକି ତଳେ ପଡ଼ିଥିଲା ବେଳେ ଅନ୍ୟ ପୋଲିସ ମାନେ ଆସିକି ମଧ୍ୟ ତାଙ୍କୁ ମାଡ଼ୁ ମାରିଥିଲେ ବୋଲେ ଶିକାର ତ ଗୋଟେ ମିଳିଛନ୍ତି ନା ବାବା କି ବ୍ୟାପାର ପ୍ରଥମେ ଆକ୍ରମଣ ତାପରେ ସାମୂହିକ ଆକ୍ରମଣ ରକ୍ତାକ୍ତ ଅବସ୍ଥାରେ ଯୁବକ ଦୁଇ ଜଣ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ ପ୍ରାଥମିକ ଚିକିତ୍ସା ପରେ କଟକର ବଡ଼ ଡାକ୍ତରଖାନା ତାପରେ ଗୋଟେ ପ୍ରାଇଭେଟ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହେଇଥିଲେ ହେଲେ ପୋଲିସର ଇନ୍ଦା କାର୍ଯ୍ୟ ପାଇଁ ସମସ୍ତେ ଏକା ନିନ୍ଦା କରୁଛନ୍ତି ବେଲେ ଗୋଟେ ବଡ଼ ଆୱାର୍ଡ ମିଳିବ ଏମନି ଅସଭ୍ୟ ପୋଲିସ ବିରୁଦ୍ଧରେ ଡିପାର୍ଟମେଣ୍ଟ ନିଶ୍ଚୟ ଆକ୍ସନ ନିତେ ଚାହିଁ ପୋଲିସ କମିଶନର DCP ଏ ନେଇକି ନିରପେକ୍ଷ ତଦନ୍ତ କରିବା ଦରକାର ପୋଲିସର ଇନ୍ଦିଆ ଅମାନବୀୟ ଆଉ ନୃଶଂସ କାର୍ଯ୍ୟ ବିରୁଦ୍ଧରେ ତୁରନ୍ତ ଆକ୍ସନ ନେବା ଦରକାର ହେଲେ ଜନତାଙ୍କୁ ଆମର ପରାମର୍ଶ ସାଧା ବେଲେ ହେଲମେଟ ୟୁଜ୍ କରନ୍ତୁ ଆଉ ଟ୍ରାଫିକ ନିୟମ ମାନିକି ଗାଡ଼ି ଚଲାନ୍ତୁ ପୋଲିସ ସାଙ୍ଗରେ ଗାଡ଼ି ଚଲାନ୍ତୁ ନିୟମ ମାନିକି ହାତ ମିଶନ୍ତୁ ବୋଲେ ନିୟମ ମାନିକି ଗାଡ଼ି ଚଲାନ୍ତୁ ପୋଲିସ ସାଙ୍ଗରେ ହାତ ମିଶାନ୍ତୁ ଚେତା ଗାଁ।